ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଘଡ଼ଘଡ଼ି ବା ଲାଇଟନିଂ ଠାରୁ ଆମ ଘରକୁ କିପରି ସୁରକ୍ଷା। ମନେ ରଖନ୍ତୁ କିଛି ଜିନିଷର ନାମ। ଇଏ ହେଲା ଲାଇଟନିଂ ଆରେଷ୍ଟର, ଇଏ ହେଲା ତାର କ୍ଲାମ୍ପ, ଆଉ ଆମର ଇଏ ହେଲା ଲାଇଟନିଂ ଠାରୁ ଆର୍ଥିଂ ପର୍ଯ୍ୟନ୍ତ ନେବା ପାଇଁ ଜିଆଇ ଫ୍ଲାଟ୍। ଆମର ଯେଉଁ ଜିଆଇ ଫ୍ଲାଟ୍, ଜିଆଇ ଫ୍ଲାଟ୍ ଉପରେ ଇଏ ରହିଲା ଆମର ଜିଆଇରେ ସବୁ କ୍ଲାମ୍ପ ହେଲା। ଆମ ଜିଆଇ ଫ୍ଲାଟ୍ ଗୁଡ଼ିକୁ ଜଏଣ୍ଟ କରିବା ପାଇଁ ହେଲେ ଆପଣଙ୍କୁ ୱେଲ୍ଡିଂ ମେସିନ୍ ଦରକାର ପଡ଼ିବ, ନହେଲେ ଆପଣ ହୋଲ୍ ମାରିକି ଆପଣ ଯେଇ ଆମର ଫ୍ଲାଟ୍ ଗୁଡ଼ିକ କନେକ୍ସନ୍ କରିଦେବେ। ଯେହେତୁ ଆମ ପାଖରେ ବର୍ତ୍ତମାନ ଛୋଟ ଡ୍ରିଲ୍ ମେସିନ୍ ନାହିଁ, ହାମରିଂ ଡ୍ରିଲ୍ ଅଛି, ଆମର ଏକ୍ସଟେନସନ୍ ଚୋକ୍ ଲଗେଇକି ଆମେ ତାକୁ ହୋଲ୍ କରିଦେବା। ହୋଲ୍ କରିଦେଲା ପରେ ତାକୁ ଜଏଣ୍ଟ କରିଦେବା। ବର୍ତ୍ତମାନ ଆପଣଙ୍କୁ ଦେଖାଇବା ପାଇଁ ଆମେ ହୋଲ୍ କରିଦେଉଛୁ, କିନ୍ତୁ ଆମର ଅଛି ୱେଲ୍ଡିଂ ମେସିନ୍, ଆମର ନେଇକି ଆସିଛୁ। କିନ୍ତୁ ଆପଣଙ୍କୁ ଦେଖାଇବା ପାଇଁ ଆମେ ଯେଉଁ କିପରି ଡ୍ରିଲ୍ କରି କନେକ୍ସନ୍ କରିବେ, not ବୋଲ୍ଟିଂ କରିଦେବେ। ଏପଟେ ଗୋଟେ, ସେପଟେ ଗୋଟେ ହୋଲ୍ ମାରି ତାକୁ not bolt କରି ତାକୁ ପୁରା ଏହିପରି ଭାବରେ ପକାଇଦେବେ। କିନ୍ତୁ ଦେଖନ୍ତୁ, ଆମର ୱେଲ୍ଡିଂ ମାରିକି ଆମେ କନେକ୍ସନ୍ କରିଦେଉ। ଯେହେତୁ ଘରୋଇ ଲୋକ, ଆପଣଙ୍କ ପାଖରେ ୱେଲ୍ଡିଂ ମେସିନ୍ ସୁବିଧା ଥିବ ନଥିବ କିମ୍ବା କୌଣସି ମିସ୍ତ୍ରୀ ପାଖରେ ସୁବିଧା ଥିବ ନଥିବ, ସେଥିପାଇଁ ଆମେ ସେଟା ଦେଖେଇଦେଲୁ ଆମର ହୋଲ୍ କରିକି। ବର୍ତ୍ତମାନ ଆମେ ୱେଲ୍ଡିଂ ମାରିକି ଆମର କାମ ପାଖାପାଖି ଶେଷ ହୋଇଗଲାଣି। ବହୁତ ଖରା ପାଇଁ ଆମେ ଇନଷ୍ଟଲେସନ୍ ଗୁଡ଼ାକ ଦେଖାଇ ପାଇଲୁ ନାହିଁ। ବର୍ତ୍ତମାନ ଆପଣ ସେ ଆମର ଆର୍ଥ ଆରେଷ୍ଟର ଚାରି କୋଣରେ ଚାରିଟା ରହିଛି, ହୋଲ୍ ରହିଛି। ହୋଲ୍ରେ ସେଠି ଆପଣ ଡ୍ରିଲ୍ ମାରି ଗୁଟକା ସ୍କ୍ରୁ ମାଧ୍ୟମରେ ତାକୁ ଆଣ୍ଟି ଦେବେ। ଆଣ୍ଟି ଦେଇକି ଏହିପରି ଭାବରେ ଆପଣ କନେକ୍ସନ୍ କରିଦେବେ। ବର୍ତ୍ତମାନ ଆମ ସାଙ୍ଗ ପିଲାମାନେ ତଳକୁ ପଳେଇଲେଣି ଆର୍ଥିଂ ସାଙ୍ଗରେ କନେକ୍ସନ୍ କରିବା ପାଇଁ, କ୍ଲାମ୍ପ ପିଟିବା ପାଇଁ। ମୋତେ ଛାଡ଼ି ଦେଇଛନ୍ତି। ଏଇ ଥିବା ଉପରେ ଯେଉଁ ଆମର କ୍ଲାମ୍ପ ପିଟା ହେଇନାହିଁ, ସେ ଜାଗାରେ ଆମର କ୍ଲାମ୍ପ ପିଟିବା ପାଇଁ ମୋତେ ଛାଡ଼ି ଦେଇକି ସେମାନେ ତଳକୁ ଯାଇଛନ୍ତି। ଦେଖନ୍ତୁ, ପୁରା ଉପରେ ପୁରା ପୁରା ଫିକ୍ସ ହେଇଯାଇଛି। ସବୁଆଡ଼େ ଆମ ପାଖାପାଖି କାମ ଖତମ ହେଇଯାଇଛି। ଖରା ପାଇଁ ଆପଣଙ୍କ ଦେଖେଇ ପାରିଲୁ ନାହିଁ ଆମର ସବୁ କନେକ୍ସନ୍ ଗୁଡ଼ାକ। ଇଜି କନେକ୍ସନ୍, ପାର୍ଟସ୍ ନାଁ ଦେଇଦେଇଛି। ପାର୍ଟସ୍ ନାଁ ଲେଖିକି ରଖିଦିଅନ୍ତୁ ଆଉ ଚିଠା କରିକି ଆପଣ ଲୋକାଲ୍ ମାର୍କେଟରୁ ଯାଇ ଆଣିକି ଜିନିଷ ଆପଣ ନିଜେ ଘରେ ନିଜେ ବି ଲଗେଇ ପାରିବେ। ଯଦି କାମ ଆମର ପସନ୍ଦ ଲାଗେ, ନିହାତି ଲାଇକ୍ଟେ କରିବେ।